ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଜୀବନରେ ସମସ୍ତେ ଆପଣମାନଙ୍କୁ ଆସି ସାନ୍ତ୍ୱନା ଦେବେ ଏବଂ ଗାଇଡ଼ କରିବେ, କିନ୍ତୁ ଆପଣଙ୍କୁ ଲଢ଼ିବାକୁ ଏକା ହିଁ ହେବ। ତେଣୁ ଆପଣ ନିଜର ମେହନତ, ସତ୍ ରାସ୍ତାରେ ଆପଣ ଯାଆନ୍ତୁ ଏବଂ ନିଜର ଏମ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ ଏବଂ ସଫଳ ପାଆନ୍ତୁ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ସନ୍ଦେହ ଓ ଅବିଶ୍ୱାସ ସବୁ ସମ୍ପର୍କରୁ ଦୂରେ ନେଇଯାଏ। ଆପଣ ଯାହା କିଛି ବି ଶୁଣୁଛନ୍ତି, ତାକୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣ ନିଜେ ତା'ର ସତ୍ୟତା ଜାଣିନାହାନ୍ତି। କୌଣସି କିଛି କହିହେଲା ପୂର୍ବରୁ ଆପଣ ତା'ର ସତ୍ୟତା ବୁଝିକରି କୁହନ୍ତୁ, ଯଦ୍ୱାରା ଆପଣମାନଙ୍କ ମନରେ ସନ୍ଦେହ ରହିବ ନାହିଁ କିମ୍ବା ଅବିଶ୍ୱାସ ଜନ୍ମ ନେବନି। ଏହା କଲେ ହିଁ ଆପଣ ସମ୍ପର୍କକୁ ବଜାୟ ରଖିପାରିବେ। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଧନ ସମ୍ପତ୍ତି ଅନ୍ୟମାନଙ୍କୁ ସେୟାର କରିପାରିବେ କିମ୍ବା ଅନ୍ୟ ଲୋକ ଆପଣଙ୍କଠାରୁ ଭାଗ ନେଇପାରିବେ, କିନ୍ତୁ ଆପଣ ନିଜର ଜ୍ଞାନ ବା କର୍ମ ଅନ୍ୟ କାହା ସହିତ ସେୟାର କରିପାରିବେ ନାହିଁ। ଆପଣ ଯେତିକି ପଢ଼ିକରି କିମ୍ବା ଯେତିକି ଏକ୍ସପିରିଏନ୍ସ କରିକି ନଲେଜ ବା ଜ୍ଞାନ ରଖିବେ କିମ୍ବା ଭଲ କର୍ମ କରି ଭଲ ଫଳ ପାଇବେ, କେବଳ ଆପଣ ହିଁ ତାହାକୁ ବ୍ୟବହାର କରିପାରିବେ। ତେଣୁ ଆପଣ ଯେତେ ପାରିବେ ସେତେ ଅଧ୍ୟୟନ କରନ୍ତୁ, ସେତେ ଏକ୍ସପିରିଏନ୍ସରୁ ଶିଖନ୍ତୁ ଏବଂ ଆପଣଙ୍କର ଜ୍ଞାନ ଲେବୁଲ୍ ବଢ଼ାନ୍ତୁ। ଆପଣ ଯେତିକି ଜ୍ଞାନୀ ହେବେ, ସେତିକି ଆପଣଙ୍କର ଫ୍ୟୁଚର୍ ଏକ୍ସପିରିଏନ୍ସ ବଢ଼ିବ ଏବଂ ତାକୁ କାମରେ ଲଗାଇ ଆପଣ ସଫଳ ହୋଇପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.